ଖୋଲି କହିବି କ'ଣ, ମୁଁ ଯେଉଁଠି କାମ କରେ ମୋ କତିରେ ଯେଉଁ ପିଲା ଯାଆନ୍ତି ସେ ପିଲା ସହିତ ମୋ ସ୍ତ୍ରୀ ରିଲେସନ୍ ରଖିଲା। ଯଦି ରିଲେସନ୍ ରଖିଲା, ମୁଁ ଯେତେବେଳେ ଯାଇ ପଚାରିଲି ମୋତେ ସେଇଠୁ ମୁଁ ଶାଶୁଙ୍କୁ କହିଲି, ଭାଉଜଙ୍କୁ କହିଲି, ମୁଁ କହିଲି ଭାଉଜ କି ବୋଉ ଏଇଭଳିଆ ଅସୁବିଧା ନା, ତା ମନ ସିଏ ଯାହା କରିବ ଆଉ ମୁଁ କ'ଣ କରିବି। ଶାଶୁ ମୋତେ କହିଲା, ସେଇଠୁ ମୁଁ କେଉଁ ହିସାବରେ ରଖିବି, ସେଇଠୁ ବାଧ୍ୟ ହେଇକି ମୁଁ ମାଳି ବର ବୋଉ ଝିଅଙ୍କୁ ଅନେଇମି କ'ଣ, ଲାଷ୍ଟକୁ ମାଳିସାହି ହେଇଥିନି, ମାଳିସାହି ଲାଷ୍ଟକୁ ଏମିତି ହେଇ ଗାଁ। ଯଦି ବିଶ୍ୱ ଐଶ୍ୱର୍ୟା ରାୟ ଆସେ ଅମିତାଭ ବଚ୍ଚନ ବୋଉ ତଥାପି, ଯେହେତୁ ଆଉ ମାଇକିନାଙ୍କ ଉପରେ ବିଶ୍ୱାସ ନାହିଁ, ସେ ଯେଉଁଠି ପାରିବେ ସେଇଠି ଚାଲିବେ। ସବୁ ସବୁ ଟେଲିକାଷ୍ଟ କର, ସବୁ ଟେଲିକାଷ୍ଟ କରି ଛାଡ଼ ଟିଭି। ଯେହେତୁ ଗୋଟେ ପୁରୁଷ ଯଦି ବାହା ହେଉଛି ଗୋଟେ ସ୍ତ୍ରୀ କି କ'ଣ ପାଇଁ ବାହା ହେଉଛି, କ'ଣ ତାକୁ ଧୂପ ପୂଜା ଦେଇ ବାହା ହେଉଛି? ଯେମିତି ଯେମିତି ବାହା ହେଇଥିଲା ବର୍ଷା ଆଉ ଅନୁଭବ, ଯେମିତି ସୁର ରାଉତ କହିଲା ତାକୁ କବାଟ ପୁରେଇ ଦିଅ ନଡ଼ା ନଡ଼ି ହୁଅନ୍ତୁ, ସେମିତି ମୋ ଶଳା ଆଉ ମୋ ଭାଉଜ କି ମିଶିକି କହିଲେ କ'ଣ ନା, ତାକୁ ପଇସା ଦେଇଦିଅ, ଜମି ଛଡ଼େଇ ରଖିଦିଅ, ମାଇକିନାକୁ ଆମେ ରଖିଦେବା, ଏଇଟା କ'ଣ ଠିକ୍ ହେଲା? ଯଦି ବା ଏଇଟା ଠିକ୍ ହେଲା, ପୁଣି ନିଜ ପୁରୁଷର ଗୋଟେ ମନର ତ କିତ ଅଛି ନା ନାହିଁ, ସିଏ ଭାବୁଛନ୍ତି ଆମେ ମାଇକିନାକୁ ଆଣିକି ଆମ ପାଖରେ ରଖିମୁ ଆମ ଝିଅକୁ। ମୋ କହିବା ମତଲବ ମୋ ମାଇକିନାକୁ ତମେ କିଏ ରଖିବ, କହିବ କିଏ? ଏଇଟା କ'ଣ ଗଭର୍ଣ୍ଣମେଣ୍ଟର ନିୟମ? ଯଦି ସ୍ତ୍ରୀ ଦେଖୁଥିବ ସେ ଅଲ୍ଲା ଯୁ ଗୋଟେ ଖରାପ ଲାଗୁଥିବ, ମୁଁ ଆଜି ଏ ମିଡ଼ିଆ ଆଗ ଛିଡ଼ା ହେଇଛି, ଓଡ଼ିଶା ଇଣ୍ଡିଆରେ ଯେତେ ମିଡ଼ିଆ ଅଛନ୍ତି ମୁଁ ତା ଆଗ ଛିଡ଼ା ହେଇ କହିମି, ତୁ ମୋ ଲାଇଫ୍ରେ ଆସିକି ହଁ ଜୀବନ ବଞ୍ଚିବା ପାଇଁ ଇଚ୍ଛା ନାହିଁ। ସେ ମାଇକିନା ଗଲା କ'ଣ, ମୋ ଜୀବନ ବଞ୍ଚିବା ମୁଁ ଇଚ୍ଛା ନାହିଁ, ବଞ୍ଚିବି ବଞ୍ଚିବି ନାହିଁ କାହିଁ? ଇଏ ମାଇକିନା ହଜାର ମାଇକିନା ଅଛନ୍ତି, ପଇସା ଖର୍ଚ୍ଚ କଲେ ଏମିତି ମାଳିସାହି ଭଳିଆ ଅଛି, ଇଣ୍ଡିଆର ନେପାଳୀ ଆଣିକି ଗାଁ ହେବେନି କାହିଁ, ଦୁନିଆରେ ଅଛନ୍ତି। ଆରେ ଦୁନିଆରେ କ'ଣ ଲୋକ ନାହାନ୍ତି, ଭିକ ମାଗିକି ସ୍ୱାମୀ ସ୍ତ୍ରୀ ଚଳୁଛନ୍ତି, ଘୋଷାରୀ ହେଇକି ଚଳୁଛନ୍ତି, ଦେଖୁଛ ଟଲି ଠେଲା ନେଇ ଚଳୁଛନ୍ତି, ମଲା ଯାଇ ସେ ଚଳୁଛନ୍ତି, ଇଏ କ'ଣ କଲା? ତତେ ବଡ଼ ମୋଟା ମୋଟା ପଇସା ମିଳିଗଲା। ଏଇଆ ତମର ଇଏ, ଏଇ ସଂସ୍କାର ନ ହେଇଥିଲେ ସେ ଫୁଣି ବା ଗଭର୍ଣ୍ଣମେଣ୍ଟ ଦବା, ଶିକ୍ଷିତ ଶିକ୍ଷିତ ବା ସେମାନେ ପାଠ ପଢ଼ୁଛନ୍ତି, ଇଣ୍ଡିଆର ହେଉଛି ଗୋଟେ ନା ଓଡ଼ିଶାର ଗୋଟେ ଲାଙ୍ଗୁଏଜ୍ ନାହିଁ କି ଓଡ଼ିଆ ଭାଷା, ମଦର ଇଣ୍ଡିଆ ଲାଙ୍ଗୁଏଜ୍। ନିଦ ହେଉଛି ନିଦ ଯେତେବେଳେ ହେଉଛି ଏଇ ମଦ ପିଇ ଦେଉଛି, ମଦ ପିଇ ଦେଉଛି, ନହେଲେ ଡ୍ରଗ୍ସ ଖାଇଦେବି, ନଚେ ଦେଇ ମାଳିସାହି ଆସିଲେ ହେଇ ତ ଦେଖି ମାଳିସାହି, ଆଉ କ'ଣ କ'ଣ କରିବି, ଏମିତି ତ ନିଶା ଖାଇକି ଏମିତି ଶୋଇବି ଆଉ କ'ଣ କରିବି। ଲଗାତାର ବଢ଼ି ଚାଲିଛି ପୁରୁଷମାନଙ୍କ ଉପରେ ଅତ୍ୟାଚାର, ଏଠି ନାରୀମାନେ ସଶକ୍ତ ତ ହେଉଛନ୍ତି କିନ୍ତୁ ପୁରୁଷମାନଙ୍କ ପାଇଁ ବା କିଏ ମୁହଁ ଖୋଲିବ? ଏଇ ଭାଇ ଜଣଙ୍କୁ ତାଙ୍କ ସ୍ତ୍ରୀ ଛାଡ଼ି ଚାଲିଯାଇଛନ୍ତି। ଆଇନ ଆଗରେ ସମସ୍ତେ ସମାନ, କିନ୍ତୁ କାହିଁକି ବିବାହିତ ପୁରୁଷ ଏବଂ ବିବାହିତା ମହିଳାଙ୍କ ଆଗରେ ଆଇନ ଏକପାଖିଆ ହୋଇଯାଏ? ଅତ୍ୟାଚାର କେବଳ ନାରୀମାନେ ହୁଅନ୍ତିନି, ଅତ୍ୟାଚାର ହେବାର ଲକ୍ଷଣ ପୁରୁଷମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଏ, କିନ୍ତୁ କାହିଁକି କେଜାଣି ଏ ସମାଜରେ ପୁରୁଷମାନଙ୍କୁ ଯେତେ ଅତ୍ୟାଚାର ହେଲେ ବି ପୁରୁଷଟି ନା କାହାକୁ କହିପାରେ ନା ଶୁଣିକି ରହିପାରେ। ସେଇଥିପାଇଁ ତ କୁହନ୍ତି କହିଲେ କୂଳ କୁଟୁମ୍ବକୁ ଲାଜ, ନହେଲେ କୂଳ ଭାସି ଯାଉଛି। ଆଉ ମୁଁ ସମ୍ଭାଳି ନ ପାରିକି ଆସିଥିଲି, ଯେହେତୁ ମୁଁ ବିବାହିତା, ମୋର ବି ଝିଅ ବି ଅଛି, ମୋର 7 ବର୍ଷ ଝିଅଟି ବି ଅଛି, ଯେହେତୁ ମୁଁ ସ୍ୱାମୀ ସ୍ତ୍ରୀ ଭିତରେ ପାଟିମୁଣ୍ଡ ଝଗଡ଼ା ଝାଣ୍ଟି ଭଲ ମନ୍ଦ ଅଛି, ଫିର୍ ବି ହେଲେ ବି ଯେହେତୁ ଗୋଟେ ପୁରୁଷ ଯଦି ବାହା ହେଉଛି ଗୋଟେ ସ୍ତ୍ରୀ କି କ'ଣ ପାଇଁ ବାହା ହେଉଛି, କ'ଣ ତାକୁ ଧୂପ ପୂଜା ଦେଇ ବାହା ହେଉଛି? ଯେମିତି ଯେମିତି ବାହା ହେଇଥିଲା ବର୍ଷା ଆଉ ଅନୁଭବ, ଯେମିତି ସୁର ରାଉତ କହିଲା ତାକୁ କବାଟ ପୁରେଇ ଦିଅ ନଡ଼ା ନଡ଼ି ହୁଅନ୍ତୁ, ସେମିତି ମୋ ଶଳା ଆଉ ମୋ ଭାଉଜ କି ମିଶିକି କହିଲେ କ'ଣ ନା, ତାକୁ ପଇସା ଦେଇଦିଅ, ଜମି ଛଡ଼େଇ ରଖିଦିଅ, ମାଇକିନାକୁ ଆମେ ରଖିଦେବା, ଏଇଟା କ'ଣ ଠିକ୍ ହେଲା? ଯଦି ବା ଏଇଟା ଠିକ୍ ହେଲା, ପୁଣି ନିଜ ପୁରୁଷର ଗୋଟେ ମନର ତ କିତ ଅଛି ନା ନାହିଁ, ପୁଣି ଲାଷ୍ଟକୁ ମୁଁ ବାଧ୍ୟ ହେଇକି ମୁଁ ମାଳିସାହି ଲାଷ୍ଟକୁ ବାଧ୍ୟ ହେଇ ମାଳିସାହି ଯେତେବେଳେ ମୁଁ ଆସିକି ପହଞ୍ଚିଲି, ମୁଁ ଦେଖିଲି ଗୋଟେ ବଙ୍ଗାଳୀ ସିଆଡ଼ୁ ଆଉଛି, ଆରେ ଭାଇ ତମେ ଇଆଡ଼ୁ କୁଆଡ଼େ, ନା ମୁଁ ଏଇଠି ଆଇଥିଲି, ମୁଁ ଅମକେ ଜାଗାକୁ, ମୁଁ ଏତିକି ପଇସା ଦେନି। ମୁଁ ନାରେ ଭାଇ ତମେ ତ ଦେଉଛ, ମୁଁ ତ କେଉଁଠି କାହା ପର ବୋଉ ଝିଅ ଉପରେ ନଜର କରିପାରୁନି, ଲାଷ୍ଟକୁ ମୁଁ ବାଧ୍ୟ ହେଇକି ପରିସ୍ଥିତି ମୋତେ ଆଡ଼େଇଲା ଦେ ମାଳିସାହିକି ଆସିବା ପାଇଁ, ଆଉ ମୁଁ ବାଧ୍ୟ ହେଇକି ମୁଁ ମାଳିସାହି ଆସିଲି। ମାଳିସାହି ଆସିଲା ପରେ ମୋ ପରିସ୍ଥିତି ହେଉଛି ଏଇଆ, ଆଉ ମୁଁ ଆଉ କ'ଣ କରିବି? ଆପଣ କୁହନ୍ତୁ, 300 ଦିଅ, 400 ଦିଅ, ଆସ ପାଖକୁ ଆସ, ମୋବାଇଲ ନେଇ ଯା, ଛଡ଼େଇ ନେଇ ଯା,
पैसा नहीं जा ए तीन चार हजार नहीं गले कौन नहीं कौन ये ही गला तीन चार हजार नहीं गले सब कुछ ये कौन नेले कौनटा असुविधा है किसी असुविधा ना कि परिस्थिति मोर आघात होगा मो शशुर घर पर मुझे मो परिस्थिति मो आघात मोटू मो पा छुआ माइकना मो छड़े नेले मो शशुर घर आउ कहीं ना माँ हाल बर्षे देढ़ वर्ष हो गला देढ़ वर्ष हो गला मुझे छड़े नाला मुझे आटाक करती मुझे भी किसी संग्रह करी ना लास्ट बाध्य हो मालिशाई आसली मालिशाई आसला मुझे सिचुएसन देखिली मुझे चिंता कली किसी भी कल करना मुझे कल रिसीव कल कला भी सी कल काटि दौरान शला भाज शला शशुर फज सब देखुन से कि भी कई भी कई ये करना हाँ विश्व सुंदरी झील अच्छा मो मो स्त्री ठू भी आहरी विश्व सुंदरी झील अच्छा भी छाड़ी देवा मोर भी इच्छा कितु कौन करी मो झीटे अच्छी मुझे बाहरी ना गोटे गोटे कथा ना कहीं गोटे बाहर स्त्री की कौन पर घर रखती जन्मजन्म कहीं रखती आईटा से सी शशुर घर कौन बुद्धि पड़ी कि मत एम करे कौन भावुं मुझे ना सी भावुं आम माइकिना को आम पाखर रखीम आम झीव मो कह मतलब मो माइकिना तुम्हें किए रख कहब किए यहाँ कौन गवर्नमेंट नियम ना गवर्नमेंट कहीदे आम आणिक रखीद जेहेतु सेवा गवर्नमेंट चाकरी करा गवर्नमेंट चाकरी बास कहीकि ये करुच्ची आ मु कह चाहूँ भल रख जदि आप स्त्री की किसी कह चाहते तोर को मो कथा मन पड़नी कि आम जो से माने देदे आ मु तो ये दस हजार टाँह मुंड ना सी तो कमाऊँ पचास षाठी हजार टाँह कमाऊँ मुंड आ मो मुंड तो सी ना माइकिना देहेतु बाप घर बुद्धि पड़ी चलला भाई भाज बुद्धि आई हूँ जिनस सी कौन चिंता कर पाइला कि मो लाइफ अच्छी मुझे बुड़ी हेबी कौन हे मो शशुर शाशु रही कि कौन कर मो झीटे अच्छी मो गईता जिते ई हेले भी मो स्वामी जिते ई हेले भी मत पर ये आर कौन कर ना ये कर ना बेले सब प्रशंसा ना बेले कि प्रशंसा ना कि केवल पीएचडी कथा बाप घर आउज कथा आ पीएचडी कथा पैसा कमाऊ ना थे गले दस हजार कमेबे एमती कि एमती मत एम निजे कले मत मोबाइल निजे मत मेसेज कले मत दस हजार जी दब मुझे जीवी तक मत ये कले मुझे कौन से कहबी तुम कतरे खोल कहबी कौन मुझे कम कै मो कतरे जो पिला जाती से पिला सहित मो स्त्री रिलेसन रखिला जदि रिलेसन रखिला मुझे जा पचारि मत से मुझे शाशु को कहली भाज को कहली मैं भाज कि बो ये असुविधा ना ता मन सी जहाँ कर आ मु कौन करी शाशु मत कहला से कौ हिसाब रखी से बाध्य पर बो झी को अनेमी कौन लास्ट मालिशाई मालिशाई लास्ट को एमती जा बंगा की देखला पर तीन हजार मोबाइल पतर सबकि नहीं जाइंट किए कांदे मुंड बाड़ किमी कलिकता जी बेंगल आरे आम मोबाइल पैसा पतर नहीं गल तुम किए चिन्हन मागे मागे तुम किए ना आम चीन नु लोक लज्जा डरिकी लास्ट मुझे बाध्य मीडिया सामना को आसा पड़े मत बाध्य कि ये ना मालिशाई भाई मुझे जुआर हो कौच मालिशाई कई आसतु ना जी आसवे सी ही ये करे निज माइकिना को ये करूँ जते ये करज माइकिना जी भल से खराब निज माइकिना जब भी पर को अनब से मर निज गईता छाड़ मुझे सत कथा तुम कतरे आज पैसा सर्टेज होती पैसा अधिका होज माइकिना ताकत पल तुम माइकिना ताकत पल से मो शशुर से करदे स्वामी स्त्री भितर झगड़ा अच्छी झूठ झामिला अच्छी कह ये आलो समाधान ना मोर जगतपुर थाना केस है लिंक रोड केस है बादामबाड़ी केस है सबुठ केस कले मत सबुठ कले फिर भी मो गति आए कराइले किसी खराब नुहति से मैंने आसती केमती अजोग्यपाई घर अजोग्यपाई आसती ये मालिशाई कि स्त्री को शशुर कौन घर कौन समस्त अजोग्यपाई मालिशाई आस गला से भाया मो माइकिना जामी सी रो मुमी आई कौटी बुलब कि कौटी खाइबी मुझे देखी जो बंगाली परिस्थिति मुझे कहनी देखनी मुकूँ कहनी आरे भाई मालिशाई आसनी देखुच गोटे लोकर परिस्थिति ये सब देखिकी तुम ये हो जा भल लोक अच्छा ना कहीं अच्छा भल लोक भी आईजिमी मो माइकिना सी कल लोक नुह भल लोक आसुना सी न आसतु बोली मान कौन अच्छे जिते बड़े बुझे
ଦେଖ ମୋର ଯେତିକି ଟଙ୍କା ଇନକମ୍ ଯେତିକି ଓଜନ ସେତିକି ଭୋଜନ କରିବି ଆଉ ମୁଁ ଏତେ କେଉଁଠି ଇଏ କରିପାରିବି। ତୁମେ କହିଲ ହଁ ମୁଁ ଯେଉଁଠି ଇଏ କରିନି ସବୁ ଇଏ କରେନି, ମୋ ସାଙ୍ଗେ 7 ବର୍ଷ ରହିଲ, ଝିଅଟାକୁ ବି 7-8 ବର୍ଷ ମୋର ହେଲା, ତାପରେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଝାମିଲା ଅଛି ଥରକୁ 2 ଥର 5 ଥର ହେଇଛି, ଶଳା ଭାଉଜ ଆସିକି ବୁଝେଇଛନ୍ତି, ଫିର୍ ବି ତୁମେ ଆସିକି ନେଇକି ପିଏଚ୍ ତାକୁ ନେଇ ବିକି ଦେଇଛ, ରଖିଛ ତାକୁ ଭଡ଼ାଟିଆ ନେଇ ରଖିଛ, ମାଳିଛ ଉଠାଉନାହାନ୍ତି, ରିସିଭ୍ କରୁନାହାନ୍ତି, ତୁମେ କଲ୍ କରୁନାହାନ୍ତି, ସେ ସାଙ୍ଗେ ସାଙ୍ଗେ ଉଠେଇବେ, କେଉଁ ଡାକୁନା ଆସିବ କି, ମୋ ମାଆ ମରିଗଲା ଗଲେନି ସୁଧ ହେବା ପାଇଁ, ମୋ ମାଆ ମରିଗଲା ସେ ସୁଧ ହେବା ପାଇଁ ଗଲେନି, ଆଉ କ'ଣ କହିବି ତାକୁ, ମାନେ ବାହା ହେଇକି ଆପଣଙ୍କ ପରିବାରଟା ବର୍ବାଦ ହେଇଗଲା ତାହେଲେ, କିଏ ମୋ ଜୀବନରେ ସେ ଲାଇଫ୍ରେ ଆସି ମୋ ଜୀବନଟାକୁ ବର୍ବାଦ କରିଦେଲା, ନହେଲେ ମୁଁ ଏଇ ପୁଣି ଭୁବନେଶ୍ୱରରେ 10 ଗୁଣ୍ଡ ଯାହା କିଣି ମୁଁ କେଉଁଠି, ମୋ ଘରେ ଯେତିକି ଥିଲା ମୋ ଘରେ କିଛି କମିତି ନାହିଁ, ମୋ ଘରେ ଯେତିକି ଅଛି ତାଙ୍କ ମୋ ଘରେ ଚାକର ରହିଲେ ସେମାନେ ଚଳିପାରିବେନି ଓଡ଼ିଶା, ଜାଣିଛନ୍ତି, ସିଏ ମୋ ସିଏ ମୋତେ ବି ହାର୍କିନ୍ ଦେଖାଉଛନ୍ତି, ତୁ କ'ଣ ମା ଦେଖି ମୋ ବଡ଼ ଶଳା ମା, ମାନେ କ'ଣ କରୁଛନ୍ତି ସେମାନେ, ତାଙ୍କ ସଡ଼ୁ ଅଛି ଜେଇ ସବୁ ଗଭର୍ଣ୍ଣମେଣ୍ଟ ଓଡ଼ିଶାର ନା, ତା ଜେଇ ଅଛି, ପଇସା ବଳ ମେନ୍ ହେଉଛି ପଇସା ବଳ, ପଇସା ତାଙ୍କ କତିରେ ଅଛି, ଆଉ ଯଦି ସ୍ତ୍ରୀ ଦେଖୁଥିବ ସେ ଅଲା ଗୋଟେ ଖରାପ ଲାଗୁଥିବ, ମୁଁ ଆଜି ଏ ମିଡ଼ିଆ ଆଗ ଛିଡ଼ା ହେଇଛି, ଓଡ଼ିଶା ଇଣ୍ଡିଆରେ ଯେତେ ମିଡ଼ିଆ ଅଛନ୍ତି ମୁଁ ତା ଆଗ ଛିଡ଼ା ହେଇ କହିବି, ତୁ ଦେଇ ତୁ ମୋ ଲାଇଫ୍ରେ ଆସ ଆଗେ ମୋ ଜୀବନଟାକୁ ବର୍ବାଦ କରିଦେଲି, ଯଦି ସିଏ ଫେରି ଆସିବେ ଆପଣଙ୍କ ଲାଇଫ୍ ରଖିବା ପାଇଁ କିଛି ଆଉ ଫେରିବା ଆଉ ବାଟ ନାହିଁ, ବା ବାଟ ଆଉ କିଛି ନାହିଁ, ଆଉ କିଛି ବାଟ ନାହିଁ, ତାକୁ ପଇସା କେବଳ ଦେଖାହେଇଛି, ପଇସା ଦେଖାହେଇଛି, ତାକୁ ମୋଟା ଆଉ ଲମ୍ବା ଦରକାର, ଆଉ ତାକୁ ଆଉ କିଛି ଦରକାର ନାହିଁ, ବେଳ ପହିଲେ ସେ ମା ଭଳି ବାପ ସମାନ ଲୋକ ଭଳିଆ ମୋ ବାପ ସମାନ ଲୋକ, ତା ସହିତ ବି ସମ୍ପର୍କ ରଖିଲା କିନା ମୋର ମା କହୁଛି, କିନ୍ତୁ ଗୋଟେ ଝିଅ ବାହା ହେବା ପୂର୍ବରୁ ଖରାପ କାମ କରେ, ଯେତେବେଳେ 7 ଭେରା ବୁଲିଯାଏ ବାହା ବେଦିରେ ସେତେବେଳେ ବି ସେ ପୁଣ୍ୟ ହେଇଯାଏ, ଯେତେ ଖରାପ କରିଥିଲେ ବି ତାପରେ ପୁଣ୍ୟ କାମ କଲା ପରେ ବି ତୁ ଆସି ପାପ କାମ କରିବୁ, ସେ ମରିଥିଲେ ମାନେ କ'ଣ କରିଥିଲା ବୋଲି ପଳେଇଲା ବା ମୋଠୁ ଛାଡ଼ିକି, ସେ ନ ଯାଇଥାନ୍ତା କାହିଁକି, ଯଦି ସେଇ କାମ ନ କହିବା ଗୋଟେ ପଇସା ଲୋଭ, ମୁଁ ଆଡ଼େ ଆଣିମି ଗୋଟେ ଆଣିମି, ଝିଅମାନେ ଜାଣିନା କି ଟୋକାଉ ଡାକିବେ ଆସୁନା ଫିଲ୍ମ ଯିବା ଗୁପ୍ଚୁପ୍ ଖାଇବା ମୋବାଇଲରେ ବାଲାନ୍ସ ପକେଇଦେ ଦେଇଦେ ଏଟା ଦେଇଦେ ସେଟା ଦେଇଦେ ପଇସା ଦିଅ ମୁଁ ଡ୍ରେସ୍ କିଣିମି ଏମିତି ବଡ଼ିସି ପିନ୍ଧିମି ସବୁ ପହଞ୍ଚଦେବ ଲାଷ୍ଟରୁ ତୁମକୁ ଆଜ୍ଞା ଆଲ୍ଲା ଗୁଡ଼ାକ ତ କେଉଁ ମାଳିସାହି କି କେଉଁ ଯିବ କେଉଁ ବାଂଲାଦେଶ କି କେଉଁ ତାମିଲନାଡ଼ୁ ଏଇମି ଯିବ କେଉଁଠି ଖୋଜିବା ପାଇଁ ବଙ୍ଗାଳୀ ଭଳିଆ ଯିବ 3-4 ହଜାର ଦେବ କେଉଁଠି ମୋବାଇଲ 10 ହଜାର ଦେବ କେଉଁଠିକି ଆସିକି ଆଲ୍ଲାକୁ ଡାକିବ ସେଇନାଗି ମାଇକିନା ବା ହବ ମାନେ କୌଣସି ମାଇକିନା ଘର ଭଡ଼ାଟିଆ ରଖିବ ନାହିଁ ସିଧା ଘରେ ପୁରେଇବ ଗାଁରେ ସେ ମାଇକିନା ଠିକ୍ସେ ରହିବ ନହେଲେ ଏମିତି କେଉଁଠି ବାହାରେ ଗାଣ୍ଡି ସେ କାଟିଦେବେ ତ କାଟିଦେବେ ଅଲଗା ବାଣ୍ଡ ହେଇଥିବ ଅଲଗା ହେଇଥିବ ସେ ଅଲଗା ନମ୍ବା ପାଇଥିବ ସେ ନାଇଁ କାଟିଦେଇଥିବ କି ଇଏ କରିଥିବ ମୋ ଗଇତା ଅଯୋଗ୍ୟ କି ଅଲଗା ଲୋକ କାଟିଦେଇଥିବେ ଏମିତି କି ନାହିଁ କି ମୋ ଶଳା ବି ଅବିକା ମୋତେ କହିବ ମାରିଦେବା ପାଇଁ ମୋ ଶଳା କହିବ ମୁଁ ତୁ ନ୍ୟୁଜ୍ରେ ଇଏ କରାଉଛୁ ମୋ ଶଳା ଅବିକା କହିବ ମୁଁ ତୋତେ ଇଏ କରିଦେବି ମୁଁ ତା'ର କ'ଣ କରିପାରିବି ମୋତେ କୁହ ମୁଁ ତା'ର କ'ଣ କରିବି କିଛି ନାହିଁ ଆପଣ ଆଇନରୁ ଆସିବେ ନେବେ ଆଇନ ମୁଁ ବଞ୍ଚିଥିଲେ ତ ଆଇନ ଆସିବି ଆଇନ କ'ଣ ମୁଁ ବଞ୍ଚିଥିଲେ ତ ମୁଁ ଆଇନ ଆସିବି ଫୋନ୍ କରିବ କି ବଡ଼ ଚୋର ବା ଚୋରି ହେଲା ପରେ ଯାଇ ପୋଲିସ ପହଞ୍ଚନ୍ତି ସେଇଠି ମୋର କେସ୍ ହେଲା ମୋର ସେଇ ଝିଅ କେସ୍ ହେଲା ମୁଁ ଯେଉଁ ଥାନାକୁ ଫୋନ୍ ମାରିଲି ସିଏ ଥାନାବାଲା ଆସିଲେ କହିଲେ ତୁମେ ଆଗରୁ ଫୋନ୍ ମାରିଲନି ମୁଁ କହିଲି 3 ଦିନ ଆଗରୁ ଫୋନ୍ ମାରିଥାନ୍ତି ମୋତେ କହିଲେ କାହିଁକି ତୁମେ କହିଲନି ଆଗୁଆ ମୁଁ ନଥା ମୋତେ 3 ଦିନ ଆଗରୁ କହିବାକୁ ପଡ଼ିବ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ତୁମକୁ ତ କହିବାକୁ ପଡ଼ିବ ନା ଡାଇରେକ୍ଟ ନା ମୁଁ ନବୀନ ନିବାସ ଯିବାକୁ ପଡ଼ିଥାନ୍ତା ମୋତେ ଯେତେବେଳେ କହିଲେ କହିଲେ ତୁମ ଘର କେଉଁଠି ମୁଁ ମୋ ଘର ଗାଁରେ ମୋ ଘର ଗାଁରେ ଆଉ ତୁମେ ଭାବୁଛ ଯିଏ କଟକ ଭୁବନେଶ୍ୱର ଅଛନ୍ତି ସବୁ କଟିକିଆ ଭୁବନେଶ୍ୱରିଆ ଘରେ ନା ସବୁ ତୁମେ ବି କଟିକିଆ କି ମୁଁ ତାଙ୍କୁ ପଚାରିଲି ମୁଁ କହିଲି ତୁମେ କ'ଣ କଟିକିଆ କି ନା ମୋର କୁଜଙ୍ଗ ଆଉ ତୁମେ କିନ୍ତୁ ପଚାରୁଛ 3 ଦିନ ଆଗରୁ ମୋତେ ଫାଟା ଦେଲନି ମୁଁ କହିସାରେ ଫାଟିଦେବି ଏବେ ସେକେଣ୍ଡ ବିବାହ କରିବାକୁ ଇଚ୍ଛା ଅଛି ନା କିଛି ବିବାହ ନାହିଁ ଆଉ ନାରୀ ଜାତି ଉପରେ ଭରସା ନାହିଁ ନାହିଁ ନାରୀ ଜାତି ଉପରେ ଭରସା ନାହିଁ ସବୁ ଝିଅ କ'ଣ ଖରାପ କିଛି ଝିଅ ଯଦି ଭଲ ଏଇ ତୁମେ ବାଇଜେଟ୍ ମୁଁ ଗୋଟେ ତୁମକୁ ଉଦାହରଣ ଦେଉଛି ତୁମେ ଧର ମ୍ୟାରେଜ୍ କଲ ଧର ତୁମ ଘର ନୟାଗଡ଼ ତୁମେ ଧର ଭୁବନେଶ୍ୱରରେ ମ୍ୟାରେଜ୍ କଲ ତୁମେ କହିବ ମୁଁ ମୋ ମାଇକିନାକୁ ନେଇ ମୋ ଗାଁରେ ରଖିମି ମାଇକିନା କହିବି ଆଇଁ ମୁଁ ଗୋଟେ ଲିଷ୍ଟ ବି ନଗଉଛି ଆଉ ମୁଁ ଗାଁରେ ରହିବି ସେଠି କେଉଁଠି ମିଳିବ ମୁଁ ଭୁବନେଶ୍ୱର ରହିବି ଆଉ ତୁମେ କୁଆଡ଼େ ଯିବ ସିଏ ତାର କୁଆଡ଼େ ଯିବ ଏଇ ହେଉଛି ପପଚାଲ ହେଲା ମୋ ଷ୍ଟୋରି ହେଲା ଏଇଆ ଖାଲି ଲିଷ୍ଟ ବି ନୁହଁ ସକା ସେ ଆଉ ଲିଷ୍ଟ ବି ସକା ଲିପ୍ଷ୍ଟିକ୍ଟା ହେଉଛି ଆଉ କିଛି ନାହିଁ ତାର ବାଣ୍ଡଲା ସେ ପଡ଼ିଲା ନା ସେ କ'ଣ କରୁଛନ୍ତି ସେ ଇଲେକ୍ସନ୍ ଛିଡ଼ା କ'ଣ କରୁଛନ୍ତି
ମୋତେ କହିଲେ କ'ଣ କରୁଛନ୍ତି ସବୁ କ'ଣ ଦୁଇ ଟଙ୍କିଆ ମାଇକି ନାଉ ଦେଇଦେଲେ ଭର୍ତ୍ତା ଦେଇଦେଲେ ହେଇ ନେଇଯା ତୋର ଆଜି ଦରକାର ଏତେ ଟଙ୍କା ଲୋନ୍ ନେଇଯା ଯେଉଁ ଲୋନ୍ ଦେଇଦେଲେ ଯେଉଁ ଲୋନ୍ ଦେଲେ 20,000 ଟଙ୍କା ଆଉ ଇଏ ଆମ ପବ୍ଲିକ୍ ଜାଣିପାରୁନାହାନ୍ତି।